ନିଶ୍ଚିନ୍ତକୋଇଲି ବ୍ଲକର ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ବାଲିଆପଦାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ବାଲିଆପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସେନାପତି, ଉର୍ମିଳା ୟୁପିଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଜେନା ଏବଂ ବାଲିଆପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜୟରାମ ସାରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମ୍ମାନୀୟା ବିଓ ମହୋଦୟା ଶ୍ରୀମତୀ ସଂଯୁକ୍ତା ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ସିସି ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ଅଭିନବ ଶିକ୍ଷଣ ଉପକରଣ ପ୍ରଦର୍ଶନ କରାଯାଇଥିଲା। ଭାବିବେ ନାହିଁ, ଏ ନୂତନ ଶିକ୍ଷାବର୍ଷରେ ନୂଆ କ୍ଲାସ୍ ଗୋଟେ ଆରମ୍ଭ ହେଇଛି। ନୂଆ କ୍ଲାସ୍ ଆମର ଶିଶୁ ବାଟିକା, ଯେଉଁଥିରେ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପଢ଼ିବେ ଏବଂ ନୂଆ ଏନ୍ଇପିର ଉଦ୍ଦେଶ୍ୟକୁ ନେଇକି ପୂରଣ କରିବାରେ ଏ ନୂଆ କ୍ଲାସ୍ ଆରମ୍ଭ ହେଉଛି ନୂତନ ଶିକ୍ଷାବର୍ଷରେ। ସେଥିପାଇଁ ସାଙ୍ଗରେ ଯାଉଥିଲେ ତା ବାପା। ତ ସିଏ ତା ବାପାଙ୍କୁ ପଚାରିଲା କି, ବାପା, ଏ ଛେଳି କୁଆଡ଼େ ଯାଉଛି? ଇଏ ତାଙ୍କୁ କୁଆଡ଼େ ନେଇକି ଯାଉଛନ୍ତି? ସିଏ କହିଲା କି, ଛେଳି କୋଉଠି କଟା ହୁଏ? କସେଇଖାନା। ସିଏ କହିଲେ କି, ଛେଳି ଯୋଉଠି କଟା ହୁଏ କସେଇଖାନା ନେଇକି ଯାଉଛନ୍ତି। ତ ସେ ପିଲାଟି ତା ବାପାଙ୍କୁ କହୁଛି, ଓହୋ, ମୁଁ ଭାବିଲି ବୋଧେ ସ୍କୁଲକୁ ନେଇକି ଯାଉଛନ୍ତି, ମୁଁ ଭାବିଲି ବୋଧେ ସ୍କୁଲକୁ ନେଇଯାଉଛନ୍ତି, ସେଇଥିପାଇଁ ସେ ଏତେ ଟାଣି ଉଟାରି ହେଉଛି। ମାନେ ବୁଝିପାରିଲ ପିଲେ, ସ୍କୁଲ ଆଗରୁ ଏତେ ଡରାବନା ଥିଲା, ପିଲାମାନେ ସ୍କୁଲ ଯିବାକୁ ଡରୁଥିଲେ। ତାଠୁ ସେ ବେଟର ଭାବୁଥିଲେ କସାଇଖାନା ପଳେଇବି। ମାନେ କସାଇଖାନା ଯିବା ଭଲ, କିନ୍ତୁ ସ୍କୁଲ ଯିବିନି, ଏତେ ଡରାବନା ଥିଲା। ଏ ଗପ କହିବାର ଉଦ୍ଦେଶ୍ୟ ହେଉଛି, ଆମ ଏନ୍ଇପି 2020ର ଉଦ୍ଦେଶ୍ୟ ହେଉଛି ଆମେ ପିଲାମାନଙ୍କୁ ଗପ, ଗୀତ, ନାଚ, ଖେଳ କୁଦ ଦ୍ୱାରା ସ୍କୁଲକୁ ଆଟ୍ରାକ୍ସନ୍ କରିବା, ସ୍କୁଲକୁ ଆଟ୍ରାକ୍ଟ କରିବା। ସ୍କୁଲକୁ ସେମାନେ ନିଜେ ନିଜେ ଆପେ ଆପେ ଟାଣି ହେଇକି ଆସିବେ। କସାଇଖାନା ଭାବିବେନି, ଛେଳି ଭଳିଆ ସେ ଭାବିବେନି ସ୍କୁଲ ଗଲେ।